ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ସୌଭାଗ୍ୟ ମହାନ୍ତିଙ୍କ ନେତୃତ୍ୱରେ ଧୁମ୍ଧାମରେ ପାଳନ କରାଯାଇଛି ଓଡ଼ିଶାର ମହାନ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମବାର୍ଷିକୀ। ଭବପ୍ରସାଦ ଦାସ ଏହି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦଳର ସ୍ଥାନୀୟ ନେତା, କର୍ମୀ ଓ ସମର୍ଥକମାନେ ବଡ଼ ସଂଖ୍ୟାରେ ଯୋଗଦେଇ ତାଙ୍କ ମୂର୍ତ୍ତି ଓ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବକ୍ତାମାନେ କହିଥିଲେ ଯେ ଓଡ଼ିଶାର ଉନ୍ନତି, ଯୁବ ସମାଜ ପ୍ରେରଣା ଓ ସାହସିକ ନେତୃତ୍ୱର ଏକ ଅଲଗା ପରିଚୟ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ଆଦର୍ଶ ଓ ଚିନ୍ତାଧାରା ଆଜି ବି ନୂତନ ପିଢ଼ିକୁ ପ୍ରେରଣା ଦେଇ ଆସୁଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମସ୍ତ ନେତା ଓ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଅନୁସରଣ କରି ସମାଜ ସେବା ଓ ଓଡ଼ିଶାର ଉନ୍ନତି ପାଇଁ କାମ କରିବାକୁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ। ସଭାପତି, ବିଜୁ ଜନତା ଦଳ, କୋରେଇ। କୋରେଇ ନିର୍ବାଚନ ମଣ୍ଡଳୀକୁ ବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମ ଶତବାର୍ଷିକୀରେ ସମସ୍ତେ ଆସି ଉପସ୍ଥିତି ହେଇଥିଲେ ଏବଂ ଏଇ ଯେଉଁ ଜନ୍ମ ଶତବାର୍ଷିକୀକୁ ପାଳନକୁ ଯେଉଁ ସଫଳ କରିଛନ୍ତି, ସେଥିପାଇଁ କୋରେଇବାସୀକୁ ଧନ୍ୟବାଦ ଦେବେ ଏବଂ ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି, କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ମା, ମଉସା, ଯୁବ, ଛାତ୍ର ସମସ୍ତଙ୍କୁ ଆଜିର ଅବସରରେ ବିଜୁ ପଟ୍ଟନାୟକ ଯେପରି ନିଜକୁ ତିଆରି କରିଥିଲେ, ସାରା ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ ନୁହେଁ, ବିଶ୍ୱରେ ସେ ଯେପରି ନାଁ କରିଥିଲେ, ସେଇଭଳି ଯୁବକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ତାଙ୍କ ପରି ସାହସୀ ହୋଇ ସମାଜର ସେବା କରିବା ପାଇଁ। ତ ଚରମ ସୀମାରେ ଦେଖନ୍ତୁ, ଆପଣଙ୍କର ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଆପଣମାନେ ନିଜେ ଦେଖନ୍ତୁ। ଗଣମାଧ୍ୟମ ଭାଇମାନେ ଆଜି ବେଶୀ ପ୍ରଚାର ପ୍ରସାର କରୁଛନ୍ତି। କୌଣସି ପ୍ରତିଶ୍ରୁତି ଗୋଟିଏ ହେଲେ ପାଳନ କରିନାହାନ୍ତି। ଓଡ଼ିଶାବାସୀ ଆଜି ନିରାଶ ହେଇଛନ୍ତି। ବିକାଶ ବଦଳରେ ଆଜି ବିନାଶକୁ ଦେଖୁଛନ୍ତି। ଯେପରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ସାରା ଭାରତବର୍ଷରେ ପରିଣତ କରିଥିଲେ, ଆଜି ତାହା ଓଡ଼ିଶା ନିନ୍ଦିତ ହୋଇଛି ବିଶ୍ୱ ଦରବାରରେ। କୌଣସି ଗୋଟିଏ କଥା ମୋହନ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବିଜୁ ମହିଳା ଜନତା ଦଳର ଯାଜପୁରର ଭାଇସ୍ ପ୍ରେସିଡେଣ୍ଟ। ଆଜି ବିଜୁ ପଟ୍ଟନାୟକଙ୍କର 110ତମ ବାର୍ଷିକ ଜନ୍ମ ଜୟନ୍ତୀ। ପ୍ରଥମେ ମୁଁ ସେଇ ପ୍ରବାଦ ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଆମର ଏଇ 110ତମ ଜନ୍ମ ଜୟନ୍ତୀରେ ପୁରା କୋରେଇର ସମସ୍ତ ବିଜୁ ପରିବାର ଆମେ ଏଠି ଏକାଠି ହେଇଥିଲୁ। ଆମ ସାଙ୍ଗରେ ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାକୁ ପ୍ରତି ଘରେ ଘରେ ପରିଚିତ, ଭବପ୍ରସାଦ ଦାସ, ସିଏ ବି ଆମ ସାଙ୍ଗରେ ଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ଚେୟାରପର୍ସନ ବ୍ଲକ, ଚେୟାରପର୍ସନ ମ୍ୟୁନିସିପାଲିଟି ସମସ୍ତେ ଏଠି ଅଛନ୍ତି। ଆମେ ସମସ୍ତେ ଅତି ଖୁସିର ସହିତ ଏହାକୁ ପାଳନ କରୁ।